ଏଇଟା କୁ କହୁଛି ପବ୍ଲିସିଟି। ଏ ଧର୍ମ ସହିବ ନିହା କେ ଜିଏ ବି କହୁଛି ଏ ସବୁ କେବଳ ମତେ ଏ ରାସ୍ତାରୁ ହଟେଇବା ପାଇଁ କରାଯାଉଛି ତାକି ସେ ମନ୍ତ୍ରୀ ଝିଅକୁ ସେ ବାହା ହେଇପାରିବେ। ଆଉ କୌଣସି ବି ଏ ଭିତରେ ନାହିଁ, କେବଳ ଏଇ ଗୋଟେ ପଇସା ଦରକାର। ତ ଠିକ ଅଛି, ମୁଁ ଦେଇଦେବି ପଇସା, ଧର୍ମ ସହିବନି ଆପଣ ମାନଙ୍କୁ ଏମିତି କରନ୍ତୁନି। ଆଉ କେତେ ଦୁଃଖ ଦେବି, ଆଉ କୋଉଠି ଶୋଇବି, ଦାଣ୍ଡରେ ଶୋଇଲି, ବଣରେ ଶୋଇଲି, ଟିକୁ ମାଗି ଖାଇବି କି? ଆଉ କୁହନ୍ତୁ ନା, ଫାଶୀ ହେଇକି ମରିଗଲେ ଆପଣ ଶାନ୍ତି? ଦୟା କରନ୍ତୁ, ମୁଁ ବସ୍ ଶ୍ୱଶୁର ଏତି ରିକ୍ୱେଷ୍ଟ କରିବି, ଗୋଡା ତଳେ ପଡୁଛି। ଦୟାକରି ମୋ ଜୀବନ ମାଟି କରନ୍ତୁନି, ଝିଅ ଝିଅ ବୋଲି ଯେମିତି କହୁଥିଲେ ମିଡ଼ିଆ ସାମ୍ନାରେ। ଦୟା କରନ୍ତୁ ଝିଅକୁ, ମୋ ପାଖେ ପଇସା ନାହିଁ ବାପା, ମୁଁ ଦେଇ ପାରିବିନି ତମକୁ। ଏତେ ଯାହା ପାଖେ ମିଳିବ ଯଦି ତମେ ତାକୁ ବାହା କରିଥାନ୍ତ, ତମ ପୁଅକୁ ତମେ ହିପାଜିତରେ ରଖିଥାନ୍ତ, ତମ ପୁଅକୁ ବୁଝେଇଥାନ୍ତ ଯେ ଆଉ କୋଉ ଝିଅକୁ ବାହା ହେନା ବୋଲି। ଯଦି ସେ ମୋତେ ରେଜିଷ୍ଟର ମ୍ୟାରେଜ କରି ବାହା ହେଲେ, ଯଦି ଜାଣି ଜାଣି ମୋର ଅପରେସନ ହେଲା, ତାହେଲେ ଆଜି କୁଆଡେ ଗଲା ମାନବିକତା କାହିଁ? ସାମାଜିକ ଦୃଷ୍ଟିକୋଣରୁ ତାଙ୍କୁ ନିଜ ଦୟା ଲାଗିବା କଥା, କୁଆଡେ ଗଲା ସବୁ ସବୁ ହଜିଗଲା। ମୁଁ ଯୋଉ ଆସିକି ଦୃଢ ମନରେ ଆସି ଯୋଉ ଠିଆ ହଉଛି, ନ୍ୟାୟ ପାଇଁ ଲଢେଇ କରୁଛି, ଏଇଟାକୁ କହୁଛି ପବ୍ଲିସିଟି। ଧର୍ମ ସହିବ ନିହା କିଏ ଝିଅ ବି କହୁଛି, କାହିଁକିନା ସମସ୍ତଙ୍କ ଘରେ ଗୋଟେ ଗୋଟେ ଝିଅ ଜନ୍ମ ନେଇଛନ୍ତି, ଏଇଟା ଭୁଲି ଯାଆନ୍ତୁନି। ମତେ ଆଜି କେତିକି ବାଧୁଛି, ମୋ ମନକୁ କେତେ ବାଧୁଛି ମୁଁ ଜାଣୁଛି। ଜଣଙ୍କ ସହିତ ଶୋଇଲା ବେଳକୁ ବହୁତ ବଢିଆ ସେ ଶୋଇପଡିବ, ଜଣଙ୍କୁ ବାହା ହେଲା ବେଳକୁ ମନ ଇଚ୍ଛା ବାହା ହେଇଯିବ, ଛାଡିଲା ବେଳକୁ ମନ ଇଚ୍ଛା ଛାଡିଦେବ, କହିବ ତମ ଘରର ଇଜ୍ଜତ ଯାଉଛି, କାହିଁ ସେତେବେଳେ ମନେ ପଡୁନଥିଲା? ଝିଅ ମାନେ କେଳଡ ଆଉ ପୁଅ ମାନେ କଣ ପିତ୍ତଳ ମାଠିଆ? ଏଇଟା ମୁଁ ରଙ୍ଗ ପ୍ରୁଫ କରିକି ନହିବି, ଯେତେ ଯାହା ହଉଛି ଆଉ ମତେ ଜନସାଧାରଣ ସପୋର୍ଟ କରନ୍ତୁ କି ମୁଁ ମିଛ କହୁଛି ହେଲେ ବି ଭାବନ୍ତୁ। ଗୋଟେ ଝିଅ ଜାଣିଛି, ଗୋଟେ ସ୍ତ୍ରୀ ଜାଣିଛି ତା ଉପରେ କେତିକି ଅତ୍ୟାଚାର ହେଇଛି, ମୁଁ ଜାଣିଛି ମୁଁ କେତିକି ଆପଣଙ୍କ କଥା ପୁରା ରାଜ୍ୟବାସୀ ଜାଣିଛନ୍ତି, କିନ୍ତୁ ଆପଣଙ୍କ ସହିତ ଯେତିକି ଅନ୍ୟାୟ ହୋଇଛି ଆପଣଙ୍କ ସ୍ୱାମୀ ସେ ବାବଦରେ ଜାଣନ୍ତୁ, ଏତିକି ଆମେ ସାନ୍ତ୍ୱନା ଆପଣଙ୍କୁ ଦେଇପାରିବୁ। କିନ୍ତୁ ମ୍ୟାଡମ୍ ଆଉ ଗୋଟେ କଥା, ଆପଣଙ୍କୁ ତ ଆପଣଙ୍କ ସ୍ୱାମୀ ବାହା ହେଇଛନ୍ତି, ଡକ୍ଟର ସ୍ୱାମୀ ଆପଣଙ୍କର ବା ଡକ୍ଟର ସୁମିତ ଜୀ ଆପଣଙ୍କୁ ବାହା ହେଇଛନ୍ତି, କିନ୍ତୁ ଆପଣଙ୍କୁ ଆକ୍ସେପ୍ଟ କରିପାରେ କେଉଁଠି ପ୍ରୋବ୍ଲେମ ରହିଯାଉଛି? କାହିଁକି ସେ ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି? ଅସୁବିଧା କେଉଁଠି ରହିଯାଉଛି ମ୍ୟାଡମ୍? ସେ ପାଷ୍ଟ୍ରୁ ହିଁ ପ୍ରେସିଡେଣ୍ଟ ଅଛନ୍ତି ମ୍ୟାଡମ୍, ତାଙ୍କେ କହୁନାହାନ୍ତି। ମୁଁ ମୁଁ ଅଡିଓ ଶୁଣେଇବି, ଯଦି ଲୋକଙ୍କୁ ଲାଗେ ମୁଁ ମିଛ କହୁଛି, ନହେଲେ ଆଉ ଗୋଟେ ଅଡିଓ ଶୁଣେଇବି। ପଛେ ପବ୍ଲିସିଟି ପାଇଁ ନାହିଁ, ବଟ୍ ମୋ ଭଳିଆ ଝିଅମାନେ ଜାଣନ୍ତୁ ଯେ ଝିଅମାନଙ୍କ ଉପରେ କେତେ ଅନ୍ୟାୟ ହଉଛି। ମୋ ସ୍ୱାମୀଙ୍କି ପାଷ୍ଟ୍ରୁ ହିଁ ପ୍ରେସିଡେଣ୍ଟ କରୁଥିଲେ। ଶୁଣନ୍ତୁ ମୁଁ ଗୋଟେ କଥା କହୁଛି, ଯେତେବେଳେ ମତେ ମୋ ଘରକୁ ପଠେଇଦେଲେ, ତାଙ୍କୁ ଯେତେବେଳେ ସମ୍ବଲପୁର ନେଇକି ଗଲେ, ସେତେବେଳେ ତାଙ୍କର ଆଉ ଗୋଟେ ମ୍ୟାରେଜ୍ ଠିକ୍ ହେଇଥିଲା, ଯୋଉଟା ମୁଁ ଆଜି ମଜା ଲୁଚେଇକି ରଖିଥିଲି, ଯୋଉଟା କି ମତେ ନ କହିକି ସେ ଆଉ ଜଣ ଯିଏକି ମୁଁ ଆପଣଙ୍କୁ କହି ରଖିଛି ଯେ ଉପର ଯିଏକି ବହୁତ ଉଚ୍ଚ ଉଚ୍ଚ, ମୁଁ ଜାଣିଛି ମୁଁ ଏତେ ଧନୀ ନାହିଁ, ତ ମୁଁ କଣ କରିବି? ମିଡିଲ କ୍ଲାସରେ ଜନ୍ମ ହେବାଟା ଭୁଲ କି ନା? ଗୋଟେ ପଇସା ନଥିବା ବାପା ବାକି ଜନ୍ମ ହେବାଟା ଭୁଲ, ମୁଁ କଣ ଭୁଲ କରିଛନ୍ତି?